ବୟସରେ ନୃତ୍ୟର ଅଦ୍ଭୁତ କଳା, ଏ କଳା ଦେଇଛି ପରିଚୟ। ବିଦେଶ ମାଟିରେ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ଥାଇଲାଣ୍ଡରେ ଗୋଟିପୁଅ ନୃତ୍ୟ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବାଲେଶ୍ୱର ନୂଆଗାଁର ପ୍ରିୟାଂଶୀ ଜେନା। ନୃତ୍ୟଧାମ କଳା ସମିତି ଦ୍ୱାରା ଥାଇଲାଣ୍ଡରେ ଗ୍ଲୋବାଲ ଫେଷ୍ଟିଭାଲ ଅଫ୍ ଇଣ୍ଡିଆନ୍ ଆର୍ଟ ଆଣ୍ଡ କଲଚର ପକ୍ଷରୁ ଜୁନିୟର ବିଭାଗରେ ପ୍ରଥମ ସ୍ଥାନ ପାଇଛନ୍ତି ପ୍ରିୟାଂଶୀ। ଏଥିରେ ସାରା ଭାରତରୁ 118 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। 18ତମ ଅଡିସନରେ ପ୍ରିୟାଂଶୀ ଦେଖଗୋ ସଖୀ ରାଧା ମାଧବ ଚାଲି ଗୀତରେ ନିଜର କଳା ପ୍ରଦର୍ଶନ କରି ବିଚାରକଙ୍କ ମନ ଜିଣିପାରିଥିଲେ। ଏହି ସଫଳତା ପରେ ସେ ଦୁବାଇରେ ହେବାକୁ ଥିବା ପ୍ରତିଯୋଗିତା ପାଇଁ ମନୋନୀତ ହୋଇପାରିଛନ୍ତି। ମୁଁ ଯେତେବେଳେ ଥାଇଲାଣ୍ଡରେ ଗଲି ମୁଁ ବିଶ୍ୱାସ କରିପାରିବି ଯେଉଁ ଷ୍ଟେଜ୍ ଥିଲା ମୁଁ ଭାବିଲି ମୁଁ ଭଲ ପରଫର୍ମାନ୍ସ କରିପାରିବି। ସେଠି ଗଲେ ତୁ ସବୁକିଛିକୁ ଭୁଲିଯା, ଜଗନ୍ନାଥଙ୍କ ନାଁ ନେଇକି ତୁ ତୋର ବେଷ୍ଟ ପରଫର୍ମାନ୍ସ କରେ। ମୋତେ ନର୍ଭସ୍ ଲାଗୁଥିଲା ଯେ ସେମାନେ ବେଷ୍ଟ କରିବେ ମୁଁ ଯଦି ଖରାପ କରିବି। ମୋ ସାର୍ କହିଲେ ଆଉ ମୋ ମ୍ୟାମ୍ କହିଲେ ବି ତୁ ବେଷ୍ଟ ତୋର ପରଫର୍ମାନ୍ସ। ଆମର ଏବେ ଜାନୁଆରୀ 1ରେ ରହିଛି ଶ୍ରୀଲଙ୍କା, ଆଉ କାଠଗଣ୍ଡିରେ ରହିଛି, ଆଉ ମୁମ୍ବାଇରେ ବି ରହିଛି, ଆଉ ଆଗକୁ ବି ଚାଲିବ ଆମର ଏମିତି ଡ୍ୟାନ୍ସ। ମାତ୍ର 9 ବର୍ଷ ବୟସରେ ତାଙ୍କର ଏହି କଳା ସମସ୍ତଙ୍କୁ ଆକୃଷ୍ଟ କରିଛି। ଏବେ ଭୁବନେଶ୍ୱରରେ ରହି ପାଠ ପଢ଼ିବା ସହ ଲାସ୍ୟ କଳା ଏକାଡେମୀରେ ନୃତ୍ୟ ଶିକ୍ଷା କରୁଛନ୍ତି। 3 ବର୍ଷ ବୟସରୁ ତାଙ୍କର ଆଗ୍ରହ ଦେଖି ବାପା ପାର୍ଥସାରଥୀ ଜେନା ଓ ମା ରଞ୍ଜିତା ତାଙ୍କୁ ନୃତ୍ୟ ଶିକ୍ଷା ଦେଇଥିଲେ। ନଭେମ୍ବରରେ ନେପାଳ କାଠମାଣ୍ଡୁରେ ନୃତ୍ୟ ପ୍ରଦର୍ଶନ ସହ 2024ରେ ଶ୍ରୀଲଙ୍କା ଓ ଦୁବାଇରେ ନିଜର କଳା ପ୍ରଦର୍ଶନ କରିବେ ପ୍ରିୟାଂଶୀ। ଯେତେବେଳେ ସେ ଗୀତ ଲାଗିବ ସେ ନାଚେ, ତ ସେତେବେଳେ ମୁଁ ଦେଖିଲି ଯେ ତା ନାଚ ପ୍ରତି ବହୁତ ଆଗ୍ରହ ଅଛି। ସେତେବେଳେ ତା ବାବା ମୁଁ ଆମେ ସ୍ଥିର କଲୁ ଯେ ଝିଅକୁ ଆମେ ନାଚରେ ସୁଯୋଗ ଦେବା। ଥାଇଲାଣ୍ଡରେ ବି ଯାଇକି ବି ସେ ଉତ୍ତୀର୍ଣ୍ଣ ହୋଇକି ଆସିଛି, ଆମକୁ ତ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ବି ମୁଁ ଥାଇଲାଣ୍ଡରେ ସେ ସ୍କଲାରସିପ୍ ପାଇଛି ଦୁବାଇ ପାଇଁ, ନେକ୍ସଟ ଇୟର୍ରେ ତା'ର ଦୁବାଇ ଯିବାର ପ୍ରୋଗ୍ରାମ୍ ଅଛି, ତା'ପରେ ଆମର କାଠମାଣ୍ଡୁ ଯିବାର ପ୍ରୋଗ୍ରାମ୍ ଅଛି। ସେ କଣ୍ଟେମ୍ପରେରୀ ବି ନୃତ୍ୟ କରେ, କଣ୍ଟେମ୍ପରେରୀ ପାଇଁ ଯେହେତୁ ସେ ଏବେ ଓଡ଼ିଶୀରେ ବେଶୀ ଟିକେ ଧ୍ୟାନ ଦେଉଛି, ଗୋଟିପୁଅ ନାଚୁଛି, କଣ୍ଟେମ୍ପରେରୀ ବି ନାଚେ, ଆମେ ବି ଚେଷ୍ଟା କରୁଛୁ କଣ୍ଟେମ୍ପରେରୀରେ ନାଚିଲେ ଆମେ ବାହାରକୁ ବି ପଠାଇ ପାରିବୁ। ଆକ୍ଚୁଆଲି ମୁଁ ତ ପ୍ରଥମେ ଗୁରୁ ଶାଶ୍ୱତ ଯୋଶୀଙ୍କୁ ନମସ୍କାର କରିବି, ତାଙ୍କ ଆଶୀର୍ବାଦରୁ ତାଙ୍କ ପ୍ରଚେଷ୍ଟାରୁ ସିଏ ଯେଉଁ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି ବିଦେଶରେ ନୃତ୍ୟ ପରିବେଷଣ କରିବା। ସେ ପ୍ରଥମେ ଯେତେବେଳେ ଝିଅକୁ ଥାଇଲାଣ୍ଡ ପାଇଁ ଅଫର୍ ଆସିଲା ସେତେବେଳେ ପ୍ରଥମେ ଫାଷ୍ଟ କହିଥିଲେ ନାହିଁ ଆମେ ଗୋଟେ କିଛି ୟୁନିକ୍ କରିବା। ତାଙ୍କର ପ୍ରଚେଷ୍ଟା ଆଉ ତାଙ୍କର ପ୍ରଶିକ୍ଷଣ ପାଇଁ ହିଁ ଆଜି ଝିଅ ଆମ ଓଡ଼ିଶାର ବା ଭାରତର ନାଁଟାକୁ ମାନେ ସୁନାମ ଅର୍ଜନ କରିଛି ଥାଇଲାଣ୍ଡରେ। ସୁଦୂର ଥାଇଲାଣ୍ଡରେ 3-4 ଜାଗାରେ ତାର ବର୍ତ୍ତମାନ ସୁଦ୍ଧା ଅଫର୍ ଆସିସାରିଛି ଅଲରେଡ଼ି, ମାନେ ସିଡ୍ୟୁଲ୍ ଫିକ୍ସ ହେଇସାରିଛି। ନେକ୍ସଟ ଆମର ଆଶା ଯେମିତିକି ଆର ବର୍ଷ ଆହୁରି 3-4 କଣ୍ଟ୍ରି ଯେମିତି ବୁଲିପାରିବ, ଆମ ଓଡ଼ିଶାର ଆଉ ଓଡ଼ିଶାର କଲଚରାଲକୁ ଓଡ଼ିଶାର ନୃତ୍ୟକୁ ଯେମିତି ବିଦେଶରେ ପରିବେଷଣ କରିପାରିବ ତା ପାଇଁ ଆମେ ଯତ୍ନଶୀଳ ଓ ଦୃଷ୍ଟି ଆକର୍ଷଣ କରିବୁ। ଭଲ ପାଠ ପଢ଼ିବା ସହ ନୃତ୍ୟ ଓ ମଡେଲିଂରେ ଅନେକ ସାର୍ଟିଫିକେଟ୍ ହାତେଇଛନ୍ତି ପ୍ରିୟାଂଶୀ। ଭୁବନେଶ୍ୱର କ୍ୟାମେରା ପର୍ସନ ବନବେରଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।